ଡ୍ୟାମ୍ ବନ୍ଧ ଫୁଲଝରରେ ହେବା ପରେ କାହାର ପୁଷ୍ପମାତ ତ ଆଉ କାହାର ସର୍ବନାଶ ହେଉଛି। ଯାଜପୁର ଜିଲ୍ଲା ଦାନଗଦୀ ତହସିଲ ଅଧୀନରେ ଥିବା ଗୋବର୍ଦ୍ଧନପୁର ରାଜସ୍ୱ ନିରୀକ୍ଷକଙ୍କ ଅନ୍ତର୍ଗତ ନୟା ବଗପାଟିଆ ମୌଜାର ଚାଷୀ ଭକ୍ତବନ୍ଧୁ ମହାନ୍ତଙ୍କ ଅଭିଯୋଗ, ତାଙ୍କର ଫୁଲଝର ବନ୍ଧକୁ ଲାଗି ଖାତା ନମ୍ବର 362 ପ୍ଲଟ ନମ୍ବର 20ରେ 2 ଏକର 3 ଗୁଣ୍ଠ ଚାଷ ଜମିରେ ବର୍ଷାଦିନେ ଭଲ ଧାନ ଚାଷ ହେଉଥିଲା। ଯେତେବେଳେ ଫୁଲଝର ବନ୍ଧ କାମ ହେଲା, ସେ ଏହାର ପ୍ରତିବାଦ କଲେ ଯେ ମୋ ଜମିକୁ ଲାଗି ବନ୍ଧ ହେଲେ ମୋ ସୁନାର ଫସଲ ଧାନ ଚାଷରେ ବର୍ଷାଦିନେ ପାଣି ଜମି ଯିବ, ଫସଲ ନଷ୍ଟ ହେବ, ଚାଷ ଆଉ ହେବ ନାହିଁ। କିନ୍ତୁ ଠିକାଦାର କି ନେତା କି ରାଜସ୍ୱ ବିଭାଗ ତାଙ୍କ ଅଭିଯୋଗକୁ କର୍ଣ୍ଣପାତ ନ କରି ବନ୍ଧ କାମ କରିଦେଇଥିଲେ। ଏହି ବନ୍ଧ ହେଲା ପରେ ବର୍ଷାଦିନେ ଆସିଲେ ଚାଷୀ ଭକ୍ତବନ୍ଧୁଙ୍କର 2 ଏକର 3 ଗୁଣ୍ଠ ଜମିରେ ମଣିଷ ଉଚ୍ଚରେ ପାଣି ଜମି ରହୁଛି, ଯେଉଁ ଜମିରେ କି ଚାଷ କରିବା ଅସମ୍ଭବ। 10 ବର୍ଷ ହେବ ବନ୍ଧ କାମ ହେବା ପରେ ତାଙ୍କର ଏତେ ପରିମାଣରେ ଥିବା ଜମି ପାଣି ଜମି ରହୁଛି। ଏହାକୁ ନେଇ ସେ ଦୁଃଖରେ ଭାଙ୍ଗି ପଡ଼ି ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ରାଜସ୍ୱ ବିଭାଗ ନେତା ମନ୍ତ୍ରୀଙ୍କ ପାଖରେ ବାରମ୍ବାର ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ତାଙ୍କ କଥା କେହି ଶୁଣୁନାହାନ୍ତି। ଖାଲି ମିଛ ପ୍ରତିଶ୍ରୁତି ଦେଉଛନ୍ତି, କହୁଛନ୍ତି ଏହାର ସ୍ଥାୟୀ ସମାଧାନ ହୋଇଯିବ। ଚାଷୀଙ୍କର ଭାତହାଣ୍ଡି ବୋଲି ଥିବା ଏହି ଜମିରେ ଚାଷ କରି ସେ ତାଙ୍କ ପରିବାର ପ୍ରତିପୋଷଣ କରୁଥିବା ବେଳେ ଦୀର୍ଘ 10 ବର୍ଷ ହେବ କେତେ ଯେ କ୍ଷତି ସହିଲେଣି, କେତେ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ତାହା ସହ ଖର୍ଚ୍ଚାନ୍ତ ମଧ୍ୟ ହେଲେଣି। ଏହି ଚାଷୀଙ୍କର ଦୁଃଖ ଶୁଣିବାକୁ କେହି ଆଗେଇ ଆସୁନାହାନ୍ତି। ଆଉ କେତେ ଦିନ ଏମିତି ତାଙ୍କ ଚାଷ ଜମିରେ ପାଣି ଜମି ରହୁଥିବ? ତାଙ୍କର ଅଭିଯୋଗ, ପ୍ରଶାସନ ତାଙ୍କ ଚାଷ ଜମିକୁ ନେଇ ତାଙ୍କୁ କ୍ଷତିପୂରଣ ଦିଅନ୍ତୁ, କିମ୍ବା ତା ପ୍ରତି ବଦଳରେ ଆଉ କେଉଁଠି ଜମି ଯୋଗାଇ ଦିଅନ୍ତୁ। ଏତେ ପରିମାଣରେ ଥିବା ତାଙ୍କ ଜମିକୁ ପ୍ରଶାସନ ଉଜାଡ଼ି ଦେଲା, ତାଙ୍କ ପାଇଁ କ'ଣ କିଛି ଆଇନ ନାହିଁ? ମୋର ଜମିକୁ ଦେଖି ତଦନ୍ତ କରି ଉପଯୁକ୍ତ ସମାଧାନ କରାଯାଉ ବୋଲି ଚାଷୀ ଜଣକ କହିଛନ୍ତି। ଏହି ବନ୍ଧ ପାଇଁ ଯେଉଁ ଚାଷୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ପ୍ରଶାସନ ଏହାର ଏକ ସ୍ଥାୟୀ ସମାଧାନ କରନ୍ତୁ ବୋଲି ଚାଷୀମାନେ ନିବେଦନ କରିଛନ୍ତି। ମୁଁ ସେଠି ନାଁଟା କହିବ, ଭକ୍ତବନ୍ଧୁ ମହାନ୍ତ। ଏଠି କେତେ ବର୍ଷ ହେଲା ଚାଷ କରୁଥିଲେ? ଆଗରୁ 2-4 ବର୍ଷ ତ ଚାଷ କରିଛି, ଆଉ ସେମିତି କରିଛନ୍। ଆଉ କେତେ ଜମି ଏଠି ଅଛି? 2 ଏକର 12 ଡିସିମିଲ୍। କ'ଣ ଅସୁବିଧା ହେଇଛି କହିଲେ? କ'ଣ ଅସୁବିଧା, ଏଠି ତ ମୋର ଏକାଥରେ ବୁଡ଼ି ଗଲି, ଆଉ ଜମିଟା ଗଲା ମୋର ଯଦି ଗଲା ଏଲାକି ନାତିକା ମୋର 6-7ଟା ସବୁକୁ ତ ଗଲା, ବାପର ସମ୍ପତ୍ତି ବିକ୍ରି କରି ମୁଇଁ ଟଙ୍କା ଦେଇଛି, ନା ମାଗଣା ଦେଇଛି, ଡ୍ୟାମ୍ କରିଦେଲେ ଆଉ ଡ୍ୟାମ୍ ହିସାବରେ ମୁଁ ଟଙ୍କା ନେବି, ଏତେ କଥା ନାହିଁ। ମୁଁ ଡ୍ୟାମ୍ ଫୁଲଝର ଡ୍ୟାମ୍ ଏନେ କାହାକୁ ଅଭିଯୋଗ କରିଛନ୍ତି? ଏଲାକି ତହସିଲ କେ ତହସିଲ ବି ରଖିଛି ଲୁଗା ଏଇ କାଗଜ, କଲେକ୍ଟର କେ 2-3 ଥର କାଗଜ ଦେଇଛନ୍, ସବୁ କାଗଜ କଟକ ଭୁବନେଶ୍ୱର ରୋଡ଼ ଟାଉନ ସବୁ କାଗଜ। ଜମି ଏଟା ଅଛି 2 ଏକର 12 ଡିସିମିଲ୍। ଚାଷ କାହିଁକି କରିପାରୁନାହାନ୍ତି ଆପଣ? ଅସୁବିଧା କ'ଣ ହେଉଛି? ଆଉ ଏତେ ଅଟା ପାଣିରେ କେମିତି ଚାଷ କରିବି? କ'ଣ ଚାହୁଁଛନ୍ତି କ'ଣ ଆପଣ? କ'ଣ ଚାହୁଁଛନ୍ତି? ମୁଁ ଡ୍ୟାମ୍ ହିସାବରେ ଟଙ୍କା ନେବି, ଏତେ କଥା ନାହିଁ, ମୋ ଡ୍ୟାମ୍ ହିସାବରେ ମୁଁ ଟଙ୍କା ନେବି। ଯିବା ଟିକେ ପରିଚୟଟା ରଖିବି। ମୋ ନାଁ ସଞ୍ଜୟ କୁମାର ମହାନ୍ତ, ମୁଁ ଭକ୍ତବନ୍ଧୁ ମାଆଙ୍କର ନାତି। କ'ଣ କହିବେ, ଜମିର କ'ଣ ଅଭିଯୋଗ ହେଇଛି କହିଲେ? ଆଜ୍ଞା, ଏଇଟା ଆମର ଆକ୍ଚୁଆଲି ବହୁତ ପୁରୁଣା ଜମି ଥିଲା, ଯେଉଁ ଜମି ଯେହେତୁ ଆମର ବହୁତ ପୁରୁଣା ଥିଲା, ଆମେ ଚାଷ କରୁଥିଲୁ ବହୁତ ଟଙ୍କା ବି ଆମେ ଇନକମ୍ କରୁଥିଲୁ, ଆମର ସମସ୍ତେ ଏଇ ଜମିରେ ହିଁ ଆମର ଘର ପର୍ଯ୍ୟାୟ ଚାଲୁଥିଲା। କିନ୍ତୁ ଯେତେବେଳେ ଏଇଠି ଫୁଲଝର ଡ୍ୟାମ୍ ହେଲା, ଆମର ତିଆରି ହେଲା, ସେତେବେଳେ କ'ଣ ହେଲା ନା, ଆମର ଡ୍ୟାମ୍ ତିଆରି ହେଲାଠୁ ଆମର ଜମିରେ ପୁରା ଅଣ୍ଟେ ପାଣି ଲେଖା ଜମିକି ରହିଲା, ଆଉ ଆମେ ଚାଷବାସ କିଛି କରିପାରିଲୁନି। ସେଇ ଯେତେବେଳେ ଡ୍ୟାମ୍ ତିଆରି ହେଲା ଆମର ଚାଷ ବି ହେଇଥିଲା, କିନ୍ତୁ ଏବେ ଏପର୍ଯ୍ୟନ୍ତ ସେ ଏଠି ଆମେ କିଛି ଚାଷବାସ କିଛି କରିପାରୁନୁ। କ'ଣ ଚାହୁଁଛନ୍ତି? କ'ଣ ଆମେ ଚାହୁଁଛୁ ଯେ ଆମର ଏଇ ବର୍ତ୍ତମାନ ଏତିକି ଜମିର ପରିମାଣ, ଆମର ଟୋଟାଲ 2 ଏକର 12 ଡେସିମିଲ୍ ଜମି ଅଛି, ଆମର ଏତିକି ଜମିର ପଇସା ମିଳୁ, ଠିକ୍ ପଇସା ମିଳିଯାଉ, ନହେଲେ ଆମକୁ ଏଇ ଏତିକି ଜମି ପରିମାଣ ଆମକୁ ଅଲଗା କେଉଁଠି ଦିଅନ୍ତୁ, ଆଉ ଆମେ ସେଇଠି ଆମେ ଚାଷ କରିକି ଆମେ ଆମର ଜୀବନ ବଞ୍ଚିବୁ। ସୁକିନ୍ଦାରୁ ଜଗନ୍ନାଥ ବେହୁରାଙ୍କ ରିପୋର୍ଟ, ଏବନ ଓଡ଼ିଶା।